କଟକ ମହାନଗର ନିଗମର 58 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରତାପନଗରୀଠାରେ ଥିବା ଜାତୀୟ ରାଜପଥ ଥାନାରେ ଏକ ଦୁର୍ଲଭ ବ୍ରହ୍ମକମଳ ଫୁଲ ଫୁଟିଥିଲା। ଖବର ପାଇ ଏହି ପବିତ୍ର ଫୁଲଟିକୁ ଦେଖିବାକୁ ଲୋକ ଗହଳି ଲାଗିଥିଲା। ବ୍ରହ୍ମକମଳ ପୁଷ୍ପ ମାନଙ୍କ ମଧ୍ୟରେ ଏକ ଦୁଷ୍ପ୍ରାପ୍ୟ, ଦୁର୍ଲଭ ତଥା ପବିତ୍ର ଓ ସ୍ୱର୍ଗୀୟ ଫୁଲ ଅଟେ। ଏହା ଉନ୍ନତି, ସୌଭାଗ୍ୟ ତଥା ସନ୍ତୋଷର ପ୍ରତୀକ ଅଟେ। ପୁରାଣ ଅନୁସାରେ ଏହା ବ୍ରହ୍ମାଙ୍କ ହସ୍ତରେ ସୁଶୋଭିତ ଓ କେଦାରନାଥ, ବଦ୍ରିନାଥ ତଥା ଅନ୍ୟ ଧାମରେ ଥିବା ବିଷ୍ଣୁ ଓ ଶିବଙ୍କର ପ୍ରିୟ ପୁଷ୍ପ। ଜଗନ୍ନାଥଙ୍କୁ ମଧ୍ୟ ଏହା ଅର୍ପଣ କରାଯାଏ। ବ୍ରହ୍ମକମଳ ବର୍ଷକରେ ଥରେ କେବଳ ସନ୍ଧ୍ୟା କିମ୍ବା ମଧ୍ୟରାତ୍ରି ବେଳକୁ ଫୁଟିଥାଏ। ମାତ୍ର ଏହା କିଛି ସମୟ ପାଇଁ, ସୂର୍ଯ୍ୟୋଦୟ ପୂର୍ବରୁ ଏହା ଝାଉଁଳି ଯାଏ। 2007 ମସିହାରେ ଉତ୍ତରାଖଣ୍ଡ ରାଜ୍ୟ ସୃଷ୍ଟି ହେବା ପରେ ବ୍ରହ୍ମକମଳ ଉକ୍ତ ରାଜ୍ୟର ଫୁଲ, ଷ୍ଟେଟ୍ ଫ୍ଲାୱାର ରୂପେ ବିବେଚିତ ହୋଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ବ୍ରହ୍ମକମଳ ଘର ସୁଖ, ଶାନ୍ତି ଓ ଉନ୍ନତି ଆଣେ ଓ ନକାରାତ୍ମକ ପ୍ରଭାବକୁ ପ୍ରଭାବିତ କରିଥାଏ। ବାସ୍ତୁ ନିୟମ ଅନୁସାରେ ବ୍ରହ୍ମକମଳକୁ ବିକ୍ରୟ, କ୍ରୟ ବା ଉପହାର ସ୍ୱରୂପ ପ୍ରଦାନ କରିବା ଅନୁଚିତ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବିତର୍କ ନ୍ୟୁଜ୍।